হ্যালো ডিয়ার স্টুডেন্টস, ওয়েলকাম টু KSM টুটোরিয়াল। আজ আমি নবম শ্রেণী জীববিজ্ঞান বইর পঞ্চম অধ্যায় রোগ ও তাহার নিরাকরণ ডিজিজ এন্ড ইটস ট্রিটমেন্ট সে বিষয়ে আজ আমি আলোচনা করিবা। ତ ଦେଖ, ରୋଗ ଓ ତାହାର ନିରାକରଣ ଯୋଉଟାକୁ ଆମେ ଇଂଲିଶରେ କହୁଛେ ଡିଜିଜ୍, ହେଲା କି? ରୋଗର ଇଂଲିଶ କ'ଣ? ଡିଜିଜ୍, ହେଲା କି? ଏବଂ ତାହାର ନିରାକରଣ ମାନେ କ'ଣ? ଇଟ୍ସ ଟ୍ରିଟମେଣ୍ଟ, ରୋଗର କେମିତି ଆମେ ଟ୍ରିଟମେଣ୍ଟ କରିବା, ଅର୍ଥାତ ତାର ନିରାକରଣ କରିବା। ତ ଦେଖ, ଫାର୍ଷ୍ଟ ଆମେ ଜାଣିଯିବା ସ୍ୱାସ୍ଥ୍ୟ କହିଲେ କ'ଣ ବୁଝୁଛେ, ହେଲ୍ଥ କହିଲେ ଆମେ କ'ଣ ବୁଝୁଛେ। ତ କ'ଣ ବହିରେ ଅଛି? ତୁମର ସ୍ୱାସ୍ଥ୍ୟ ହିଁ ସମ୍ପଦ, ଆମ ଜୀବନରେ ସ୍ୱାସ୍ଥ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଅଧିକାର କରିଥାଏ। ତ ଦେଖ, ସ୍ୱାସ୍ଥ୍ୟ ହିଁ ଆମେ ସମ୍ପଦ, ମାନେ ଇଂଲିଶରେ ଆମେ କ'ଣ ହେଲ୍ଥ ଇଜ୍ ୱେଲ୍ଥ ବୋଲି କହୁଛେ। ତେଣୁ ସ୍ୱାସ୍ଥ୍ୟ ଯଦି ଭଲ ଥିବ ହେଲେ ଆମର କ'ଣ, ଆମ ଜୀବନଟା କ'ଣ ହେବ, ସୁଖମୟ ହେବ। ତା ସହିତ କ'ଣ, ଯଦି ସ୍ୱାସ୍ଥ୍ୟ ଯଦି ଭଲ ନଥିବ ଆମେ କିଛି ଜିନିଷ କରିବାକୁ ଯିବା, ଆମକୁ କ'ଣ ହେବ, ଆଗ୍ରହ ସୃଷ୍ଟି, ଆମକୁ ଆଗ୍ରହ ଲାଗିବ ନାହିଁ। ତେଣୁ ସ୍ୱାସ୍ଥ୍ୟ ଯଦି ଠିକ ଥିବ ଆମେ ସବୁ ଜିନିଷ କରିବାକୁ ଆମକୁ ଆଗ୍ରହ ଲାଗିବ, ବୁଝିହେଲା କି ନାହିଁ? ତେଣୁ ସ୍ୱାସ୍ଥ୍ୟକୁ ସମ୍ପଦ ବୋଲି, ଯଦି ସ୍ୱାସ୍ଥ୍ୟ ଠିକ ନଥିବ ତୁମେ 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 ବଞ୍ଚିପାରିବ କି? ବଞ୍ଚି ନେଇ ପାରିବ ନାହିଁ। ସ୍ୱାସ୍ଥ୍ୟଟା ଆଗ ଠିକ ହେବା ଦରକାର କି ନାହିଁ? ତେଣୁ ସ୍ୱାସ୍ଥ୍ୟ କ'ଣ ହେଉଛି ନା, ଜୀବନରେ ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଅଧିକାର କରିଥାଏ। ତେଣୁ ସ୍ୱାସ୍ଥ୍ୟକୁ ସୁରକ୍ଷିତ ରଖିବା ଆମ ସମସ୍ତଙ୍କର ପ୍ରଧାନ କର୍ତ୍ତବ୍ୟ। ତେଣୁ ଆମେ ଯଦି ସ୍ୱାସ୍ଥ୍ୟକୁ ଠିକ ଭାବେ ଯତ୍ନ ନେବା ହେଲେ ଆମେ କ'ଣ କରିବା, ଆମେ ବେଶି ଦିନ ବଞ୍ଚିକି ରହିପାରିବା କି? କିନ୍ତୁ ସ୍ୱାସ୍ଥ୍ୟ ଯଦି ଆମର ଖରାପ ହେବ, ଆମେ ଅତି କଳ୍ପ ସମୟ ଭିତରେ ଆମେ କ'ଣ ହେବା, ଆମେ ମରିଯିବା। ତେଣୁ ଆମେ ସ୍ୱାସ୍ଥ୍ୟକୁ ସୁରକ୍ଷିତ ରଖିବା ହେଉଛି ଆମ ସମସ୍ତଙ୍କର ପ୍ରଧାନ କର୍ତ୍ତବ୍ୟ। ତ ବହୁ ପୁରାତନ କାଳରୁ ଆମର ସାଧାରଣ ଲୋକମାନଙ୍କ ମନରେ ଏକ ଧାରଣା ରହିଆସିଅଛି ଯେ ଶରୀର ନିରୋଗ ଅବସ୍ଥା ହିଁ ସ୍ୱାସ୍ଥ୍ୟ। ବହୁତ ପୁରାତନ କାଳରୁ କ'ଣ ହେଉଛି ନା, ଆମ ସବୁ ଲୋକ, ସାଧାରଣ ଲୋକମାନଙ୍କ ମନରେ ଗୋଟେ ଧାରଣା କ'ଣ ହେଉଛି, ଶରୀରଟା ଯଦି ନିରୋଗ ରହିବ, ଅବସ୍ଥାଟା ତ ଆମେ କହିବା କ'ଣ ନା, ସ୍ୱାସ୍ଥ୍ୟ, ହେଲା କି? ନିରୋଗ ମାନେ କ'ଣ, ଶରୀର ଯଦି ଦେହ ଖରାପ ହେବ ନାହିଁ, ନିରୋଗ ରହିବା, ହେଲା କି? ରୋଗ ଆମକୁ ହେବ ନାହିଁ, ହେଲା କି? ତ ବହୁତ ଆରଣ ଧାରଣା କ'ଣ ରହିଯାଇଛି, ଆମର କ'ଣ, ଆମକୁ ଯଦି ଶରୀରକୁ ଯଦି ରୋଗ ହେବ ନାହିଁ ତ ତାକୁ ହିଁ କହିବା ସ୍ୱାସ୍ଥ୍ୟ ବୋଲି ବହୁତ ଆଗରୁ ଧାରଣା ରହିଆସିଛି। କାରଣ ରୋଗରେ ନ ପଡିବା ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ କଥା ଆମର ମନେ ପଡ଼େ ନାହିଁ। ଯେତେ ପର୍ଯ୍ୟନ୍ତ ଆମେ ରୋଗରେ ନ ପଡିଛେ ଆମ ସ୍ୱାସ୍ଥ୍ୟ କଥା ଆମର ମନେ ପଡ଼େ କି? ମନେ ପଡ଼େ ନାହିଁ, ହେଲା କି? ଠିକ ସେହିପରି ଦେଖ, ଅଛି ଯଦିଓ ଆମେ ସମସ୍ତେ ନିଜ ନିଜର କଥାବାର୍ତ୍ତାରେ ସ୍ୱାସ୍ଥ୍ୟଟିକୁ ବହୁଳ ଭାବରେ ବ୍ୟବହାର କରିଥାଉ, ତଥାପି ସ୍ୱାସ୍ଥ୍ୟର ଏକ ସନ୍ତୋଷଜନକ ସଂଜ୍ଞା ଏପର୍ଯ୍ୟନ୍ତ ସଠିକ ରୂପରେ ନିରୂପିତ ହୋଇନାହିଁ। ତ ଦେଖ, ଆମେ ସମସ୍ତେ ନିଜ ନିଜର କଥାବାର୍ତ୍ତା ସ୍ୱାସ୍ଥ୍ୟ ଶବ୍ଦଟିକୁ ଆମେ କ'ଣ ବହୁଳ ଭାବରେ ବ୍ୟବହୃତ କରୁଛେ, କିନ୍ତୁ ସ୍ୱାସ୍ଥ୍ୟର ସଂଜ୍ଞା ବା ସ୍ୱାସ୍ଥ୍ୟର ଡେଫିନେସନ ଏପର୍ଯ୍ୟନ୍ତ କ'ଣ ହେଇଛି ନା, ସଠିକ ରୂପରେ ତାକୁ ନିରୂପଣ ବା ନିରୂପିତ କରାଯାଇ ପାରି ନାହିଁ। କିନ୍ତୁ ଦେଖ, WHO, ହେଲା କି? 1948 ଜାତିସଂଘର ବିଶ୍ୱ ସ୍ୱାସ୍ଥ୍ୟ ସଂସ୍ଥା WHO ଫୁଲ ଫର୍ମ କ'ଣ, ଏଇଟା ପଢେ ପରୀକ୍ଷାରେ। WHO ର W ରହୁଛି ୱାର୍ଲ୍ଡ, H ରେ ହେଉଛି ହେଲ୍ଥ, W ରେ କ'ଣ, ୱାର୍ଲ୍ଡ, ହେଲା କି? H ରେ କ'ଣ, H ରେ ହେଉଛି ହେଲ୍ଥ, ହେଲା କି? O ରେ ହେଉଛି କ'ଣ ନା, ଅର୍ଗାନାଇଜେସନ, ବୁଝିହେଲା କି ନାହିଁ? ତେଣୁ ୱାର୍ଲ୍ଡ ହେଲ୍ଥ ଅର୍ଗାନାଇଜେସନ ବା ସେଟାକୁ ଆମେ ଓଡ଼ିଆରେ କ'ଣ କହୁଛେ, ବିଶ୍ୱ ସ୍ୱାସ୍ଥ୍ୟ ସଂସ୍ଥା, ହେଲା କି, ଦ୍ୱାରା ପ୍ରଦତ୍ତ ସଂଜ୍ଞାଟିକୁ ହିଁ ବ୍ୟାପକ ସ୍ୱୀକୃତ ମିଳୁଛି। ତ 1948 ମସିହାରେ WHO ସେ କ'ଣ କଲେ, ଗୋଟେ ସଂଜ୍ଞା ନେଲା ସ୍ୱାସ୍ଥ୍ୟର, ସେ ସଂଜ୍ଞାର ସ୍ୱାସ୍ଥ୍ୟର ସଂଜ୍ଞାଟା କ'ଣ ନା, ଯଦି ବ୍ୟକ୍ତିର ସମ୍ପୂର୍ଣ୍ଣ ଶାରୀରିକ, ମାନସିକ ଓ ସାମାଜିକ ସ୍ୱାସ୍ଥ୍ୟ ବ୍ୟବସ୍ଥା ହିଁ ହେଉଛି ସ୍ୱାସ୍ଥ୍ୟକୁ ବୁଝାଏ, ହେଲା କି? ତ WHO କ'ଣ କହିଲେ ନା, ବ୍ୟକ୍ତିର ସମ୍ପୂର୍ଣ୍ଣ ଶାରୀରିକ, ମାନସିକ ଏବଂ ସାମାଜିକ ସ୍ୱାସ୍ଥ୍ୟ ଅବସ୍ଥା ହିଁ ସ୍ୱାସ୍ଥ୍ୟକୁ ବୁଝାଏ। ତ ଦେଖ, ଯଦି ବ୍ୟକ୍ତି ସମ୍ପୂର୍ଣ୍ଣ ରୂପେ କ'ଣ ହେଉଥିବ ନା, ଶାରୀରିକ ଭାବେ, ହେଲା କି, ଶାରୀରିକ ଭାବେ ସୁସ୍ଥ ଥିବ ମାନେ କ'ଣ ନା, ତାକୁ କୌଣସି ରୋଗ ହୋଇନଥିବ, ହେଲା କି, ହେଲା କି, ତାକୁ କୌଣସି ରୋଗ ଗ୍ରାସ କରିପାରୁନଥିବ, ଏବଂ ମାନସିକ ଭାବେ ମାନେ କ'ଣ, ସିଏ ମନରୁ ମେଣ୍ଟାଲ ଷ୍ଟେଟ ତାର ଠିକ ଥିବ, ହେଲା କି, ମେଣ୍ଟାଲ ଷ୍ଟେଟ ତାର ଠିକ ଥିବ ମାନେ କ'ଣ, ସେ ମନରୁ ସେ କ'ଣ ଦୃଢ ଥିବ, ହେଲା କି? ତା ସହିତ କ'ଣ ନା, ସେ ସାମାଜିକ ସ୍ୱାସ୍ଥ୍ୟ ଅବସ୍ଥା, ସାମାଜିକ ସ୍ୱାସ୍ଥ୍ୟ ଅବସ୍ଥା ମାନେ କ'ଣ, ସାମାଜିକ ବ୍ୟବସ୍ଥା ଭିତରେ ରହିବା ପାଇଁ ହେଲେ ବହୁତ ଲୋକ ବିଭିନ୍ନ ପ୍ରକାର ଥାନ୍ତି, ହେଲା କି? ଯେମିତି ବେଶୀ କଥା କହୁଥିବା ଲୋକ ଥାନ୍ତି, ବେଶୀ କମ ଲୋକ ବେଶୀ ଲୋକ ସହିତ ମିଶୁଥିବା ବି ଲୋକ ଥାନ୍ତି, କମ କଥା କହୁଥିବା ଲୋକ ଥାନ୍ତି, କମ ଲୋକ ସହ ମିଶୁଥିବା ବି ଲୋକ ଥାନ୍ତି। ତ ସାମାଜିକ ସ୍ୱାସ୍ଥ୍ୟ ଅବସ୍ଥା ମାନେ କ'ଣ ନା, ବହୁତ ଲୋକ ଦେଖିବ ନା, ସମାଜରେ ଥାଇକି ମଧ୍ୟ ସେ କ'ଣ ବେଶୀ ମିଳାମିଶା କରୁନଥିବେ, ହେଲା କି? ତା ସହିତ କ'ଣ, ବେଶୀ ଯାଉନଥିବେ ବାହାରକୁ, ଫଳରେ କ'ଣ ହେବ, ତାଙ୍କର ଯେଉଁ ସ୍ୱାସ୍ଥ୍ୟ ଅବସ୍ଥା ରହିବ ସେ କ'ଣ ହେବ, ଖରାପ ହେବ। ତ ସାମାଜିକ ସ୍ୱାସ୍ଥ୍ୟ ଅବସ୍ଥା ମାନେ କ'ଣ, ଆମେ ଯେଉଁ ସମାଜରେ ରହିଛେ ସମସ୍ତଙ୍କ ସହିତ ଆମେ କ'ଣ ମିଶିବା, ସମସ୍ତଙ୍କୁ ବୁଲିବା, ତ ଫଳରେ କ'ଣ ହେଉଛି ନା, ନିଜ ଫଳରେ କ'ଣ ହେବ, ସ୍ୱାସ୍ଥ୍ୟଟା କ'ଣ ହେବ ନା, ସ୍ୱାସ୍ଥ୍ୟ ବି ସ୍ୱାସ୍ଥ୍ୟଟା ଠିକ ରହିବ, ବୁଝି ହଉଛି କି ନାହିଁ? ଆମେ ଆମେ ସାମାଜିକ ସ୍ୱାସ୍ଥ୍ୟ ଅବସ୍ଥା ମାନେ କ'ଣ, ଆମେ ସମାଜରେ ରହିଛେ ମାନେ ଆମର
ଆମେ ସମସ୍ତଙ୍କ ସହିତ ଠିକ କଥାବାର୍ତ୍ତା ହେବା ଏବଂ ସମସ୍ତଙ୍କ ସହିତ ମିଶିବା, ଲାଗି ନୁହଁ ଯେ ଗୋଟେ ଘର ଭିତରେ ରହିବା ତ ସେ ତାର ସାମାଜିକ ବାସ୍ତବତା ଠିକ ରହିବନି। ଯଦି ଘର ଭିତରେ ରହୁଥିବ ବେଶୀ କଥାବାର୍ତ୍ତା କରୁନଥିବ, ହେଲା କି, ଫଳରେ ତାର ସାମାଜିକ ବାସ୍ତବତା ଠିକ ରହିବ ନାହିଁ, ସେମିତି ବୁଝିହେଲା କି ନାହିଁ। ତ ଏ ହେଉଛି ତେବେ ଶାସ୍ତ୍ର ସଂଜ୍ଞା କ'ଣ ନା, ବ୍ୟକ୍ତିର ସମ୍ପୂର୍ଣ୍ଣ ଶାରୀରିକ ମାନସିକ ସାମାଜିକ ସ୍ୱାସ୍ଥ୍ୟବସ୍ଥା ହିଁ ସ୍ୱାସ୍ଥ୍ୟକୁ ବୁଝାଏ, ବୁଝିହେଲା କି ନାହିଁ। ତାପରେ ଦେଖ ସ୍ୱାସ୍ଥ୍ୟର ସଂଜ୍ଞା ବିଷୟରେ ଏହା ହେଉଛି ସଂକ୍ଷିପ୍ତ ଉପସ୍ଥାନ। ତ ଜାଣିପାରିଲ ତ, ଦେଖ ରୋଗ ହେଉଛି କ'ଣ ନା, ଉତ୍ତମ ସ୍ୱାସ୍ଥ୍ୟର ବିପରୀତ। ଯଦି ରୋଗ ହେବ ତାମାନେ କ'ଣ, ସେ ସ୍ୱାସ୍ଥ୍ୟର ସେ ବିପରୀତ। ତୁମକୁ ଯଦି ରୋଗ ହେଲା ତାମାନେ କ'ଣ, ତୁମ ସ୍ୱାସ୍ଥ୍ୟ ଭଲ ରହି ନାହିଁ, ବୁଝିହେଉଛି କି ନାହିଁ, ତୁମ ଦେହ ଭଲ ନାହିଁ। ତାପରେ ଦେଖ ଗୋଷ୍ଠୀଗତ ଓ ବ୍ୟକ୍ତିଗତ ସ୍ୱାସ୍ଥ୍ୟ। ତ ଦେଖ ଗୋଷ୍ଠୀଗତ, ଗୋଷ୍ଠୀଗତ ବା ଗୋଷ୍ଠୀ ସ୍ୱାସ୍ଥ୍ୟ ଆମେ କହୁଛେ, ଜନସ୍ୱାସ୍ଥ୍ୟ କହୁଛେ, ବା ହେଲା କି ସାମାଜିକ, ହେଲା କି ସାମାଜିକ ସ୍ୱାସ୍ଥ୍ୟ କହୁଛି। ତ ତାକୁ ସାମୂହିକ, ସାମୂହିକ ସ୍ୱାସ୍ଥ୍ୟକୁ ଆମେ କହିବା କ'ଣ ନା, ଗୋଷ୍ଠୀଗତ ସ୍ୱାସ୍ଥ୍ୟ, ହେଲା କି, ମାନେ ସମସ୍ତଙ୍କର ଗୋଷ୍ଠୀ, ହେଲା କି, ଗୋଷ୍ଠୀର ସ୍ୱାସ୍ଥ୍ୟ କ'ଣ ନା, ଦେଖ ଲେଖା ହେଇଛି ଗୋଷ୍ଠୀଗତ ସମସ୍ତଙ୍କୁ ଆମେ ଜନସ୍ୱାସ୍ଥ୍ୟ ବୋଲି କହିଥାଉ। ପ୍ରତିଷେଧକ, ଭେଷଜ ତଥା ସାମାଜିକ ଭେଷଜ ଏହିପରି ବିଭିନ୍ନ ନାମରେ ମଧ୍ୟ ନାମିତ କରାଯାଇଥାଏ, ବୁଝିପାରିଲ କି ନାହିଁ। ତ ଗୋଷ୍ଠୀଗତ ସ୍ୱାସ୍ଥ୍ୟକୁ ଆମେ କ'ଣ କହିବା, ଜନସ୍ୱାସ୍ଥ୍ୟ ବୋଲି, ଜନସ୍ୱାସ୍ଥ୍ୟ ବି ବୋଲି କହିବା, ପ୍ରତିଷେଧକ ଭେଷଜ କହିବା, ସାମାଜିକ ଭେଷଜ, ଏମିତି ବିଭିନ୍ନ ଭାବରେ ତାକୁ ଆମେ ନାମିତ କରିଥାଉ। ତ ଦେଖ ଗୋଷ୍ଠୀଗତ ସ୍ୱାସ୍ଥ୍ୟର ଅର୍ଥ ହେଉଛି କ'ଣ ନା, ସାମୂହିକ ସ୍ୱାସ୍ଥ୍ୟ, ହେଲା କି, ଗୋଷ୍ଠୀଗତ ସ୍ୱାସ୍ଥ୍ୟ ମାନେ ସାମୂହିକ ଅବସ୍ଥା, ଜଣଙ୍କର ସ୍ୱାସ୍ଥ୍ୟ ମାନେ ସାମୂହିକ ସ୍ୱାସ୍ଥ୍ୟ, ବୁଝିହେଲା କି ନାହିଁ। ତ ଦେଖ ଯେହେତୁ ଆମର କ'ଣ ନା, ଗୋଷ୍ଠୀର ସ୍ୱାସ୍ଥ୍ୟ କ'ଣ ହେଉଛି ନା, ଯଦି ଅତୁଟ ରହିଲେ, ହେଲା କି, ଦେଖ ଗୋଷ୍ଠୀର ସ୍ୱାସ୍ଥ୍ୟ ଅତୁଟ ରହିଲେ ଗୋଷ୍ଠୀ ଅନ୍ତର୍ଭୁକ୍ତ ପ୍ରତ୍ୟେକ ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟ ଅତୁଟ ରହିବାର ସମ୍ଭାବନା ଯଥେଷ୍ଟ ଅଧିକ ହେବ, ହେଲା କି। ତେବେ ଗୋଷ୍ଠୀ ସ୍ୱାସ୍ଥ୍ୟ ପ୍ରତି ଅଗ୍ରାଧିକାର ଦେଇ ବ୍ୟକ୍ତିଗତ ସ୍ୱାସ୍ଥ୍ୟକୁ ଯଦି ଆମେ ଅବହେଳା କଲେ ଚଳିବନି, ହେଲା କି। ତାପରେ ଦେଖ ଯଦି ଆମେ ଗୋଷ୍ଠୀଗତ ସ୍ୱାସ୍ଥ୍ୟ ପ୍ରତି ଆମେ ଅଗ୍ରାଧିକାର ଦେବା, କିନ୍ତୁ ନିଜର ସ୍ୱାସ୍ଥ୍ୟଟାକୁ ଯଦି ଆମେ ଅବହେଳା କରିବା, ତେବେ ସେଟା କ'ଣ ହେବ, ସିଏ ଅବହେଳା କଲେ ସେ ହେବ ନାହିଁ, ତାହା ଚଳିବ ନାହିଁ। ତ ପ୍ରତ୍ୟେକ ବ୍ୟକ୍ତିର ସାମାଜିକ ଅର୍ଥନୈତିକ ଉନ୍ନତି ପାଇଁ ତାର ନିଜର ସ୍ୱାସ୍ଥ୍ୟ ହେଉଛି ମୁଖ୍ୟ ସମ୍ବଳ, ହେଲା କି। ତ ଦେଖ ବ୍ୟକ୍ତିଗତ ସ୍ୱାସ୍ଥ୍ୟ ମାନେ କ'ଣ, ଯେ ସାମାଜିକ ଅର୍ଥନୈତିକ ଉନ୍ନତି ପାଇଁ ସେ ସ୍ୱାସ୍ଥ୍ୟ, ସେଟା ହେଉଛି କ'ଣ ନା, ମୁଖ୍ୟ ସମ୍ବଳ। ତ ଦେଖ ସାମାଜିକ ମାନେ କ'ଣ, ସେ ସମାଜରେ ଏବଂ ଅର୍ଥନୈତିକ, ସାମାଜିକରେ ସେ ଠିକ ଥିବ ସେ ବ୍ୟକ୍ତିଟା, ତା ସହିତ କ'ଣ, ସେ ଅର୍ଥନୈତିକ ମାନେ କ'ଣ, ତାର ଅର୍ଥ ଠିକ ଉପାର୍ଜନ ହଉଥିବ, ତ ଅର୍ଥନୈତିକ ସେ ସ୍ୱଚ୍ଛଳ ଥିବ, ଫଳରେ ଯେ କ'ଣ ନିଜର ସ୍ୱାସ୍ଥ୍ୟଟାକୁ ସେ କ'ଣ କହିବ, ସେ ଯତ୍ନ ନେଇପାରିବ। କିନ୍ତୁ ପ୍ରତ୍ୟେକ ବ୍ୟକ୍ତି କ'ଣ କରିବ, ନିଜର ବ୍ୟକ୍ତିଗତ ସ୍ୱାର୍ଥ ସ୍ୱାସ୍ଥ୍ୟ ପାଇଁ, ହେଲା କି, ବ୍ୟକ୍ତିଗତ ସ୍ୱାସ୍ଥ୍ୟ ପାଇଁ ସାମାଜିକ ତଥା ଅର୍ଥନୈତିକ ଦୃଷ୍ଟିରୁ ସେମାନେ କ'ଣ ହେଇଥିବେ ନା, ଉନ୍ନତଶୀଳ ହେଇଥିବ, ଉନ୍ନତି ହେଇଥିବ ତାଙ୍କର, ତେବେ ଯାଇ ତାର ସ୍ୱାସ୍ଥ୍ୟଟା କ'ଣ ହବ ନା, ମୁଖ୍ୟ ସମ୍ବଳ ହବ। ତ ଦେଖ ଏଇଠି ତେଣୁ ତା ନିଜର ସ୍ୱାସ୍ଥ୍ୟ ହଉଛି ସେଥିପ୍ରତି, ଯଦି ଅର୍ଥନୈତିକ ଠିକ ନଥିବ, ତା ଅର୍ଥ ଠିକ ଆସୁନଥିବ, ସେ ସ୍ୱାସ୍ଥ୍ୟ ଉପରେ ଯତ୍ନ ବି ନେଇପାରିବ ନାହିଁ, ବୁଝିହେଲା କି ନାହିଁ। ତ ନିଜ ସ୍ୱାସ୍ଥ୍ୟକୁ ରକ୍ଷା କରିବା ଓ ସ୍ୱାସ୍ଥ୍ୟର ଯତ୍ନ ନେବା ଏକ ବ୍ୟକ୍ତିଗତ ଦାୟିତ୍ୱ। ନିଜର ସ୍ୱାସ୍ଥ୍ୟକୁ ରକ୍ଷା କରିବା କେମିତି ଏବଂ ନିଜ ସ୍ୱାସ୍ଥ୍ୟର ଯତ୍ନ ନେବା, ଏଟା ହେଉଛି କ'ଣ, ନିଜର ବ୍ୟକ୍ତିଗତ ଦାୟିତ୍ୱ କି ନାହିଁ। ତ ଦେଖ ବ୍ୟକ୍ତିଗତ ସ୍ୱାସ୍ଥ୍ୟକୁ ତେବେ ଆମେ କିପରି ଠିକ ରଖିବା ନା, ବ୍ୟକ୍ତିଗତ ସ୍ୱାସ୍ଥ୍ୟକୁ ଯଦି ଠିକ ରଖିବା ତେବେ କ'ଣ ହବ, ନିଜର ଖାଦ୍ୟ ସମ୍ପର୍କରେ ଆମେ ସଚେତନ ରହିବା, ହେଲା କି। ତେଣୁ ଏ ବ୍ୟକ୍ତିଗତ ସ୍ୱାସ୍ଥ୍ୟମାନର ସବୁ ଆମର କେମିତି ସ୍ୱାସ୍ଥ୍ୟକୁ କିପରି ଠିକ ରହିବା, ତ ଏହିସବୁ ନିୟମ ପାଳନ କରିବା, ତ ହେଉଛି କ'ଣ ନା, ନିଜର ଖାଦ୍ୟ ସମ୍ପର୍କରେ ସାଗରେ ଫାଷ୍ଟ ସଚେତନ ରହିବା, ସ୍ୱାସ୍ଥ୍ୟ ରକ୍ଷା ଲାଗି ସ୍ୱାସ୍ଥ୍ୟ ରକ୍ଷାକୁ ସୁଗମ କରିହେଉଥିବା ଅଭ୍ୟାସ ଗୁଡ଼ିକୁ କାର୍ଯ୍ୟକାରୀ ନିଶ୍ଚିତ କେତେକ ରୋଗ ମୁକ୍ତ ରହିବା, ତା ମାନେ କ'ଣ, ଦେଖ ନିଜର ଖାଦ୍ୟ ସମ୍ପର୍କରେ ସଚେତନ ରହିବା ମାନେ କ'ଣ, ସେ ସନ୍ତୁଳିତ ଖାଦ୍ୟ ଆମେ ଖାଇବା, ଯେଉଁଟାକୁ ଆମେ ଇଂଲିଶରେ କହୁଛେ ବାଲାନ୍ସ ଡାଏଟ, ହେଲା କି। ସବୁ ପ୍ରକାର ଆମର କ୍ଷତ ସାର ଥିବ, ପୁଷ୍ଟି ସାର ଥିବ, ସ୍ନେହ ସାର ଥିବ, ଜୀବ ସାର ଥିବ, ହେଲା କି, ବିଭିନ୍ନ ପ୍ରକାର ଭିଟାମିନ ସବୁ ରହିଥିବ, ତ ଏଇସବୁ ବିଭିନ୍ନ ପ୍ରକାର ଜିନିଷ ଆମର ରହିଛି, ସେସବୁ ଜିନିଷ ରହିଥିବ, ତେବେ ଯାହାକୁ ଆମେ କହିବା ବାଲାନ୍ସ ଡାଏଟ। ଖାଲି ଶ୍ୱେତସାର ଖାଦ୍ୟ ଖାଇଦେଲେ ହବ ନାହିଁ, କିମ୍ବା ଖାଲି ପୁଷ୍ଟିସାର ଖାଦ୍ୟ ଖାଇଲେ ହବ ନାହିଁ, ଆମକୁ ସବୁ ସାର, ଶ୍ୱେତସାର, ଜୀବ ସାର, ହେଲା କି, ପୁଷ୍ଟି ସାର, ସ୍ନେହ ସାର, ହେଲା କି, ଭିଟାମିନ, ଏସବୁ ବିଭିନ୍ନ ପ୍ରକାର ଜିନିଷ ଆମକୁ ଖାଇବା ପାଇଁ ପଡ଼ିବ, ତେବେ ଯାଇ ଆମ ସ୍ୱାସ୍ଥ୍ୟଟା କ'ଣ ହବ, ସେଟାକୁ ଆମେ କହିବା କ'ଣ ନା, ଆମେ ସଚେତନ ହଉଛୁ ବୋଲି ଆମେ କହିବା ଖାଦ୍ୟ ବିଷୟରେ। ସନ୍ତୁଳିତ ଖାଇବା ଆମକୁ ଖାଇବାକୁ ପଡିବ, ତା ସହିତ କ'ଣ, ଆମକୁ ବ୍ୟାୟାମ ମଧ୍ୟ କରିବା ପାଇଁ ପଡିବ, ବୁଝିହେଲା କି ନାହିଁ। ତା ସହିତ ଆମକୁ କ'ଣ କରିବା ପାଇଁ ପଡିବ ନା, ଆମକୁ ସଚେତନ ଯଥେଷ୍ଟ ନିଦ ମଧ୍ୟ ହେବା ଦରକାର, ହେଲେ ଆମେ କ'ଣ କରିବା, ଆମେ ନିଜ ସ୍ୱାସ୍ଥ୍ୟକୁ ଠିକ ଭାବେ ରଖିପାରିବା। ତା ସହିତ କ'ଣ ନା, ଉପଯୁକ୍ତ ଆଶ୍ରୟସ୍ଥଳ ମାନେ ଭଲ ସ୍ୱାସ୍ଥ୍ୟ ଉପଯୋଗୀ ଆମେ ଆଶ୍ରୟସ୍ଥଳରେ ବାସ କରିବା, ତା ସହିତ କ'ଣ ନା, ଆଖପାଖକୁ ଆମେ ସ୍ୱଚ୍ଛତା ରଖିବା। ତ ଏହିସବୁ ନିୟମ ଗୁଡ଼ାକ ଯଦି ଆମେ ପାଳନ କରିବା, ତେବେ ବ୍ୟକ୍ତିଗତ ସମସ୍ୟାକୁ ଠିକ କରିହେବ। ତ ଦେଖ ନିଜର ଖାଦ୍ୟ ସମ୍ପର୍କ ସଚେତନ ରହିବା, ସ୍ୱାସ୍ଥ୍ୟ ସୁରକ୍ଷା ରକ୍ଷାକୁ ସୁଗମ କରିଦେଉଥିବା ଅଭ୍ୟାସ ଗୁଡ଼ିକୁ
କାର୍ଯ୍ୟକାରୀ କରି ରୋଗ କବଳରୁ ମୁକ୍ତ ରହିବା, ରୋଗ ନ ହେବା ପାଇଁ ନିବାରଣ ମୂଳକ ବ୍ୟବସ୍ଥାର ଯଥାର୍ଥ ବିନିଯୋଗ କରିବା ଇତ୍ୟାଦି ପାଇଁ ଆମକୁ ବ୍ୟକ୍ତିଗତ ସ୍ତରରେ ସର୍ବଦା ପ୍ରଚେଷ୍ଟା କରିବା ଉଚିତ। ବ୍ୟକ୍ତିଗତ ଉଦ୍ୟମ ଓ ଗୋଷ୍ଠୀଗତ ଉଦ୍ୟମର ମିଳିତ ପ୍ରଭାବ ଉତ୍ତମ ସ୍ୱାସ୍ଥ୍ୟ ରକ୍ଷା ପାଇଁ ଯେ ଏକ ନିର୍ଭର ପ୍ରତିଶ୍ରୁତି ଏଥିରେ ମଧ୍ୟ କୌଣସି ସନ୍ଦେହ ନାହିଁ। ତେଣୁ ସ୍ୱାସ୍ଥ୍ୟ କହିଲେ ଆମେ ଗୋଷ୍ଠୀ ଓ ସମାଜ କଥା ଚିନ୍ତା କଲାବେଳେ ରୋଗ କହିଲେ ଆମେ ବ୍ୟକ୍ତିଗତ କଥା ଚିନ୍ତା କରୁ। ବୁଝିପାରିଲ କି ନାହିଁ? ତ ଏଠୁ ଆମେ ଜାଣିଲେ କ'ଣ ତେବେ ନା ସ୍ୱାସ୍ଥ୍ୟ ସ୍ୱାସ୍ଥ୍ୟ କହିଲେ ଆମେ କ'ଣ ଗୋଟେ ଗୋଷ୍ଠୀ ଆଉ ସମାଜ କଥାକୁ ଆମେ ବୁଝୁ। ହେଲା କି ମୋର ସ୍ୱାସ୍ଥ୍ୟ ଭଲ ନାହିଁ କୋଉ କୋଉ କି ମୋର ଦେହ ଭଲ ନାହିଁ ମାର ବୋଲି ଆମେ କହିଦେଉ। ତ ସମାଜ ରୋଗ କହିଲେ କ'ଣ ନିଜ ରୋଗ ହେଇଛି କହିଲେ କ'ଣ ମତେ ବ୍ୟକ୍ତିଗତକୁ ଜଣକୁ ବୁଝାଯାଏ। କିନ୍ତୁ ଯଦି ସ୍ୱାସ୍ଥ୍ୟ କହିଲେ କ'ଣ ନା ଗୋଟେ ଗୋଷ୍ଠୀ ଆଉ ସମାଜ କଥାକୁ ବୁଝାଯାଏ। ବୁଝିହେଲା କି ନାହିଁ? ତ ସ୍ୱାସ୍ଥ୍ୟ କହିଲେ ଆମେ ଗୋଷ୍ଠୀ ଓ ସମାଜ କଥା ଚିନ୍ତା କଲାବେଳେ ରୋଗ କହିଲେ ଆମେ ବ୍ୟକ୍ତିଗତ କଥା ଚିନ୍ତା କରୁ। ବୁଝିହେଲା କି ନାହିଁ? ଆଉ ଜାଣିଲ କ'ଣ ନା ବ୍ୟକ୍ତିଗତ ସ୍ୱାସ୍ଥ୍ୟକୁ କିପରି ଠିକ ରଖିବ ନା ନିଜର ଖାଦ୍ୟ ସମ୍ପର୍କରେ ସଚେତନ ରହିବ ଅର୍ଥାତ୍ ସନ୍ତୁଳିତ ଖାଦ୍ୟ ଖାଇବ, ତାପରେ କ'ଣ ହେବ ବ୍ୟାୟାମ କରିବ ଏବଂ ଯଥେଷ୍ଟ ନିଦ ହେବା ଦରକାର। ବୁଝିଲା କି? ତାପରେ ଉପଯୁକ୍ତ ଆଶ୍ରୟସ୍ଥଳରେ ଉପଯୁକ୍ତ ଘରେ ଆମେ ବାସ କରିବା ଦରକାର ଏବଂ ଆମେ କ'ଣ ନା ସ୍ୱଚ୍ଛତା ମଧ୍ୟ କ'ଣ କରିବା ନା ଆମେ ମେଣ୍ଟେନ କରିବା ଦରକାର। ଫଳରେ ଯାଇ ବ୍ୟକ୍ତିଗତ ସ୍ୱାସ୍ଥ୍ୟଟା ଠିକ ରହିବ। ତ ଦେଖ ଏବେ ଆମେ ଆଲୋଚନା କରିବା ସୁସ୍ଥ ଓ ନିରୋଗ ମଧ୍ୟରେ ପାର୍ଥକ୍ୟ। ତ ଦେଖ ସୁସ୍ଥ ସାଧାରଣତଃ ସୁସ୍ଥ କହିଲେ ନିରୋଗ ବା ରୋଗମୁକ୍ତ ଅବସ୍ଥାକୁ ବୁଝାଏ। ସୁସ୍ଥ ରହିଛେ ମାନେ କ'ଣ ଆମେ ନିରୋଗ ରହିଛେ, ଆମକୁ ରୋଗ ହେଇନି, ରୋଗମୁକ୍ତ ଆମେ ଅଛେ। ବୁଝିହେଲା କି? ତାକୁ ବୁଝାଏ। ତାହେଲେ ରୋଗ କ'ଣ? ରୋଗକୁ ଇଂରାଜୀରେ ଆମେ ଡିଜିଜ୍ ବୋଲି କହୁଛେ, ଯାହାର ଅର୍ଥ ହେଲା ଡିଷ୍ଟର୍ବ ଇଜ୍, ହେଲା କି, ବା ସୁସ୍ଥତାରେ ବ୍ୟତିକ୍ରମ। ଦେଖ ରୋଗକୁ ଇଂରାଜୀରେ ଡିଜିଜ୍ କହୁଛେ, ତାର ଅର୍ଥ କ'ଣ ଆମେ ଯଦି ଯିବା ଓଡ଼ିଆରେ ନା ଡିଷ୍ଟର୍ବ ଏଜ୍, ଇଂଲିଶ ଆମେ କ'ଣ ଡିଷ୍ଟର୍ବ, ତା ମାନେ ଓଡ଼ିଆରେ କ'ଣ ସୁସ୍ଥତାରେ ବ୍ୟତିକ୍ରମ। ତ ଅନେକ ସମୟରେ ଆମେ ରୋଗ ବିଷୟରେ ଏକ ନିର୍ଦ୍ଦିଷ୍ଟ କାରଣ ଜାଣିବାକୁ ଚାହିଁଥାଉ। ବହୁ ସମୟରେ ଆମେ କ'ଣ କରୁଛେ ରୋଗ ବିଷୟରେ ଗୋଟେ କାରଣ ଖୋଜୁଛେ, ହେଲା କି, ରୋଗ ବିଷୟରେ ନିର୍ଦ୍ଦିଷ୍ଟ କାରଣ ଆଣିବାକୁ ଚାହୁଁଛେ। କିନ୍ତୁ ଜଣେ ବ୍ୟକ୍ତି କିପରି ଓ କାହିଁକି ଏକ ରୋଗରେ ପୀଡିତ ହେଲା ତାହା କହିବା ସବୁବେଳେ ସମ୍ଭବ ହୋଇନଥାଏ। ଏହା ବ୍ୟତୀତ କୌଣସି ରୋଗର ଲକ୍ଷଣ ନଥାଇ ମଧ୍ୟ ଆମେ ଅସୁସ୍ଥ ହୋଇଥାଉ। ତ ଦେଖ ଜଣେ ବ୍ୟକ୍ତି କିପରି ଓ କାହିଁକି ଗୋଟେ ରୋଗରେ ପୀଡିତ ହେଲା ତାହା କହିବା ସବୁବେଳେ ସମ୍ଭବ କି? ସବୁବେଳେ ସମ୍ଭବ ନୁହେଁ, ହେଲା କି। ତ ଦେଖ ଅସୁସ୍ଥତାର ଅର୍ଥ ସମସ୍ତଙ୍କ ପାଇଁ ସମାନ ନୁହେଁ। ଉଦାହରଣ ସ୍ୱରୂପ ଖେଳାଳିଙ୍କ ପାଇଁ ଶାରୀରିକ ଦକ୍ଷତା, କଣ୍ଠଶ୍ରେଣୀ ପାଇଁ ଉଚ୍ଚ କଣ୍ଠଦାନ, କାହାଳୀ ବା ଶଙ୍ଖବାଦକ ପାଇଁ ଅଧିକ ଶ୍ୱାସବାୟୁ ଧରି ରଖିବାର କ୍ଷମତା ଇତ୍ୟାଦି। ତ ଏଥିରୁ ସୁସ୍ପଷ୍ଟ ଯେ ଯେଉଁ ବ୍ୟକ୍ତିର ମାନସିକ ଶାରୀରିକ ଓ କାର୍ଯ୍ୟଦକ୍ଷତା ଠିକ୍ ରହିଥାଏ ଆମେ ସେହି ବ୍ୟକ୍ତିକୁ ନିରୋଗ ବା ସୁସ୍ଥ ବୋଲି କହିଥାଉ। ବୁଝିହେଲା କି? ତ ସୁସ୍ଥ ଆଉ ନିରୋଗ ମଧ୍ୟରେ ପାର୍ଥକ୍ୟ କ'ଣ ନା ସୁସ୍ଥ କହିଲେ ଆମେ ନିରୋଗ ବା ରୋଗମୁକ୍ତ ଅବସ୍ଥାକୁ ବୁଝିଥାଉ, ରୋଗକୁ ସେ ଡିଜିଜ୍ କହିଥାଉ ବା ଡିଷ୍ଟର୍ବେଜ୍ ବା ସୁସ୍ଥତାର ବ୍ୟତିକ୍ରମ ହେଲେ ଆମେ କହିବା ରୋଗ। ବୁଝିହେଉଛି କି ନାହିଁ? ତ ସୁସ୍ଥତାର ଅର୍ଥ ସମସ୍ତଙ୍କ ପାଇଁ ସମାନ ନୁହେଁ। ଯେମିତି ଦେଖ ଜଣେ ଖେଳାଳିଙ୍କ ପାଇଁ ଶାରୀରିକ ଦକ୍ଷତା ହେଲେ ଆମେ ତାକୁ ସୁସ୍ଥ, ହେଲା କି, ସୁସ୍ଥତାର ଅର୍ଥ କ'ଣ ସମସ୍ତଙ୍କ ପାଇଁ ସମାନ ନୁହେଁ। ଉଦାହରଣ ଖେଳାଳିଙ୍କ ପାଇଁ ଶାରୀରିକ ଦକ୍ଷତା, କଣ୍ଠଶିଳ୍ପୀଙ୍କ ପାଇଁ ଉଚ୍ଚ କଣ୍ଠଦାନ, ହେଲା କି, କାହାଳୀ ବା ଶଙ୍ଖନାଦକ ପାଇଁ ଅଧିକ ଶ୍ୱାସବାୟୁ ଧରି ରଖିବାର କ୍ଷମତା। ତ ଏଠୁ ଆମେ ଆଉ ଜାଣିଲେ କ'ଣ ନା ଯେଉଁ ବ୍ୟକ୍ତିର ମାନସିକ ଶାରୀରିକ ଓ କାର୍ଯ୍ୟଦକ୍ଷତା ଠିକ୍ ରହିଥାଏ ଆମେ ସେହି ବ୍ୟକ୍ତିକୁ ନିରୋଗ ବା ସୁସ୍ଥ ବୋଲି କହିଥାଉ। ତ ଦେଖ ଏବେ ଆମେ ଆଲୋଚନା କରିବା ରୋଗ ଓ ଏହାର କାରଣ। ତ ଦେଖ ପ୍ରଥମ ମନରେ ପ୍ରଶ୍ନ ଉଠୁଥିବ ଯେ ଆମେ ରୋଗକୁ କିପରି ଚିହ୍ନିବା? ଆମ ଶରୀର ଗଠନର ମୂଳ ଏକକ ହେଲା କୋଷ, କୋଷର ଟିସୁ, ଅଙ୍ଗ, ସିଷ୍ଟମ ଇତ୍ୟାଦି ଗଠିତ। ତ ଦେଖ ରୋଗର ଲକ୍ଷଣ, ଦେଖ ଶରୀରଟା ଆମର ଗଠନ କେମିତି ହେଉଛି, କିଛି କୋଷ ମାନଙ୍କୁ ନେଇ ଗଠିତ ଅର୍ଥାତ୍ ସେଲ୍ ମାନଙ୍କୁ ନେଇ ଗଠିତ। କୋଷଟା କେମିତି ଗଠିତ ନା କିଛି ଟିସୁ ମାନଙ୍କର ସମାହାରରେ କୋଷ ଗଠିତ, ଟିସୁଟା କେମିତି ଗଠିତ ନା କିଛି ଆମର ଅଙ୍ଗମାନଙ୍କୁ ନେଇ ଗୋଟେ ଟିସୁ ଗଠିତ, ଅଙ୍ଗଟା କେମିତି ଗଠିତ ନା ଗୋଟେ ଅର୍ଗାନ ସିଷ୍ଟମକୁ ନେଇ ଗୋଟେ ଅଙ୍ଗଟା ଗଠିତ। ବୁଝିହେଲା କି ନାହିଁ? ତ ଯଦି ଏମାନଙ୍କ କାର୍ଯ୍ୟରେ କିଛି ବ୍ୟତିକର୍ମ ପରିଲକ୍ଷିତ ହୁଏ ତେବେ ଜୀବର ଶରୀରରେ କିଛି ଅସ୍ୱାଭାବିକ ଲକ୍ଷଣ ଦେଖାଯାଇଥାଏ। ତ ରଖୁଛେ କିଛି ଯେଉଁମାନଙ୍କର ଅଙ୍ଗଟା ଖରାପ ହେଇଗଲା, ତା ମାନେ କ'ଣ ତୁମକୁ କିଛି ତୁମ ଶରୀରରେ ଅସ୍ୱାଭାବିକ ଲକ୍ଷଣ ସବୁ ଦେଖାଯିବ। ବୁଝିହେଲା କି ନାହିଁ? ତ କିଡ଼ନୀ ଖରାପ ହେଇଗଲା, ତମେ କ'ଣ ତୁମେ କିଡ଼ନୀ ଖରାପ ହେଲା ତୁମ ଶରୀରରେ ଗୋଟେ କ'ଣ ଅସ୍ୱାଭାବିକ ଲକ୍ଷଣ ଦେଖାଯିବ, ଫଳରେ ତୁମେ ଜାଣିଯିବ କ'ଣ ତୁମକୁ ରୋଗ ହେଇଯାଇଛି। ବୁଝିହେଲା କି ନାହିଁ? ସାଧାରଣତଃ ଏହି ଲକ୍ଷଣକୁ ଦେଖି ରୋଗ ବିଷୟରେ ଜାଣି ହୁଏ। ଉଦାହରଣ ଶରୀର ସ୍ୱରୂପ ରୋଗ ବିଷୟରେ ଦେଖି କେଇ ସବୁ ଲକ୍ଷଣ ଗୁଡାକ ଦେଖିକିରି କୋଉ ସବୁ ଲକ୍ଷଣ ଗୁଡାକ ଦେଖିକି ରୋଗ ବିଷୟରେ ଜାଣି ହୁଏ ନା ଆମ ଦେଖିବା ମୁଣ୍ଡ ବଥା, ହେଲା କି, ମୁଣ୍ଡ ବଥା ହଉଥିବ, କାଶ ହବ, ତାପମାତ୍ରା ବୃଦ୍ଧି, ତରଳ ଝାଡ଼ା
ଇତ୍ୟାଦି ଗୋଟିଏ ଗୋଟିଏ ହେଉଛି କ'ଣ ନା ଅସ୍ୱାଭାବିକ ଲକ୍ଷଣ। ଏଗୁଡ଼ାକ ହେଉଛି ଅସ୍ୱାଭାବିକ ଲକ୍ଷଣ, କାରଣ ଏସଗା ସବୁ ସମୟରେ ଲାଗି ରହିନଥାଏ, ହେଲା କି? ତେଣୁ ଏସବୁ ଲକ୍ଷଣ ଦେଖାଯିବ ସମୟରେ ମୁଣ୍ଡ ବଥା ହେବ, କାଶ ହେବ, ତାପମାତ୍ରା ବୃଦ୍ଧି ହେବ, ତ୍ୱରଣ ଝାଡ଼ା ହେବ, ଏସବୁ ଗୁଡ଼ା ବି ଦେଖାଦେବ, ଜାଣିବ ଯେ ତୁମକୁ ରୋଗ ହେବାର ରୋଗ ହେଇଛି, ହେଲା କି? ତ ଏମାନଙ୍କ ଶରୀରରେ କିଛି କ'ଣ ବ୍ୟତିକର୍ମ ହେଲେ ମଧ୍ୟ ଶରୀରରେ ଅସ୍ୱାଭାବିକ ଲକ୍ଷଣ ସବୁ ଦେଖାଯାଇଥାଏ ବୋଲି ଆମେ ଜାଣିଲେ। ତା ସହିତ ଶରୀରରେ ବିଭିନ୍ନ ପ୍ରକାର ଲକ୍ଷଣ ସବୁ ଦେଖାଗଲେ, ଯେଉଁ ସବୁ ଲକ୍ଷଣ ହେଉଛି କ'ଣ ମୁଣ୍ଡ ବଥା, କାଶ, ତାପମାତ୍ରା ବୃଦ୍ଧି, ତ୍ୱରଣ ଝାଡ଼ା, ଏସବୁ ଲକ୍ଷଣ ଯଦି ହେବ ଆମେ ଜାଣିବା କ'ଣ ନା ରୋଗ ହେଇଛି ବୋଲି। କିନ୍ତୁ ଦେଖ ପୁଣି କହିଛି, ସବୁବେଳେ ଗୋଟିଏ ନିର୍ଦ୍ଦିଷ୍ଟ ଲକ୍ଷଣ ଗୋଟିଏ ନିର୍ଦ୍ଦିଷ୍ଟ ରୋଗର ସୂଚନା ହୋଇନଥାଏ। ସବୁବେଳେ କ'ଣ ଗୋଟେ ନିର୍ଦ୍ଦିଷ୍ଟ ରୋଗର ଲକ୍ଷଣ ଗୋଟେ ନିର୍ଦ୍ଦିଷ୍ଟ ହୋଇଥାଏ, ନିର୍ଦ୍ଦିଷ୍ଟ ରୋଗର ଲକ୍ଷଣ ଏଇସବୁ ଲକ୍ଷଣ ହେଲେ ଏଇ ରୋଗ, କିନ୍ତୁ ନିର୍ଦ୍ଦିଷ୍ଟ ସେମିତି କିଛି ନିର୍ଦ୍ଦିଷ୍ଟ ହୋଇନଥାଏ। ତେଣୁ ନିର୍ଦ୍ଦିଷ୍ଟ ଲକ୍ଷଣ ପାଇଁ ନିର୍ଦ୍ଦିଷ୍ଟ ରୋଗ କିଛି ନାହିଁ, ନିର୍ଦ୍ଦିଷ୍ଟ ରୋଗ ନୁହେଁ। ଉଦାହରଣ ସ୍ୱରୂପ ଶରୀରରେ ତାପମାତ୍ରା ବୃଦ୍ଧି ବିଭିନ୍ନ କାରଣରୁ ହୋଇଥାଏ, ଯଥା ଟାଇଫଏଡ୍, ମ୍ୟାଲେରିଆ, ବସନ୍ତ, ଆଘାତ ଜନିତ ପୀଡ଼ା, ଡେଙ୍ଗୁ ଜ୍ୱର, କାଲା ଜ୍ୱର ଇତ୍ୟାଦି। ତ ଦେଖ ଶରୀରରେ ତାପମାତ୍ରାଟା କ'ଣ ବିଭିନ୍ନ କାରଣ ହୋଇଥାଏ, ଯେମିତି ଟାଇଫଏଡ୍ ହେଲେ ବି ଆମ ତାପମାତ୍ରାଟା ହେବ, ଜାଣିପାରିବ କି ଟାଇଫଏଡ୍ ହେଇଛି, ମ୍ୟାଲେରିଆ ହେଲେ ବି ଶରୀର ତାପମାତ୍ରା ବୃଦ୍ଧି ହେବ, ବସନ୍ତ ହେଲେ ବୃଦ୍ଧି ହେବ, ଆଘାତ ଜନିତ ପୀଡ଼ା ହେଲେ ତାପମାତ୍ରା ହେବ, ଡେଙ୍ଗୁ ଜ୍ୱର ହେଲେ ବି ପୀଡ଼ା ହେବ, କାଲା ଜ୍ୱର ହେଲେ ବି। କିନ୍ତୁ ଆମେ କହିପାରିବା କି ଆମେ ଆମକୁ କୋଉ ରୋଗ ହେଇଛି ବୋଲିକରି, ଧର ଆମର ଶରୀର ତାପମାତ୍ରାଟା ବୃଦ୍ଧି ହେଇଗଲା, ତ ଆମେ କହିପାରିବା କି ଆମକୁ କୋଉ କୋଉ ରୋଗ ହେଇଛି? ତ ସେଥିପାଇଁ ଆମେ କ'ଣ କରିବା ନା ଡାକ୍ତରଙ୍କ ପରାମର୍ଶ ନେଇ ଆମେ ରୋଗୀର ପରାମର୍ଶ ନେବା। ତେଣୁ ଡାକ୍ତରମାନେ ରୋଗୀର ସଠିକ ନିରୂପଣ କଲାବେଳେ ରକ୍ତ, ମଳମୂତ୍ର, କଫ ଧାତୁ ଇତ୍ୟାଦି ଡାକ୍ତରୀ ପରୀକ୍ଷା କରିଥାନ୍ତି, ଯୋଉଟା ଆମେ କହୁଛେ କ'ଣ ପାଥୋଲୋଜିକାଲ ଟେଷ୍ଟ। ଯଦି ଆମେ ପାଥୋଲୋଜିକାଲ ଟେଷ୍ଟ କରିବା, ରକ୍ତ ନେଇକି ଦେଇକିରି ବା ଆମର ମଳମୂତ୍ର, କଫ ଧାତୁ ଏସବୁ ନେଇକି ଟେଷ୍ଟ କରିବା, ତ ଆମକୁ ଜଣା ପଡ଼ିଯିବ ଯେ ଆମକୁ କୋଉ ରୋଗ ହେଇଛି। ଖାଲି ଜ୍ୱର ଆସିକି ତୁମେ କହିପାରିବ ନାହିଁ, ତୋତେ ଝାଡ଼ା ପଡ଼ିଛି କିମ୍ବା ମ୍ୟାଲେରିଆ ହେଇଛି, ବସନ୍ତ ହେଇଛି କିମ୍ବା ଡେଙ୍ଗୁ ହେଇଛି କହିପାରିବ ନାହିଁ। ତେଣୁ ପ୍ରଥମେ ତୁମେ କ'ଣ କରୁଥିବ, ରକ୍ତ, ମୂଳମୂତ୍ର, କଫ ହାତ ସବୁ ଟେଷ୍ଟ କରିକି, ହେଲା କି, ତୁମେ କହିପାରିବ ଯେ ତୁମକୁ କ'ଣ ହେଇଛି, ବୁଝିହେଲା କି ନାହିଁ। ତେଣୁ ସଠିକ ରୋଗ ନିରୂପଣ କରିବା ପାଇଁ ପାଥୋଲୋଜିକାଲ ଟେଷ୍ଟ ବା ଡାକ୍ତରୀ ପରୀକ୍ଷା କରିକିରି କଲେ ଯାଇ ଜଣା ପଡ଼ିଯିବ ଯେ ଆକ୍ଚୁଆଲି ତୁମକୁ ରୋଗଟା କ'ଣ ହେଇଛି, ବୁଝିହେଲା କି ନାହିଁ। ତ ଦେଖ ଏବେ ଆମେ ଆଲୋଚନା କରିବା କ'ଣ ନା ସ୍ୱଳ୍ପକାଳୀନ ଓ ଦୀର୍ଘକାଳୀନ ରୋଗ, ସ୍ୱଳ୍ପକାଳୀନ ଓ ଦୀର୍ଘକାଳୀନ ରୋଗ। ତ ଦେଖ ରୋଗ ଗୁଡ଼ିକ ମଧ୍ୟରୁ କେତେକ ସ୍ୱଳ୍ପ ସମୟ ପାଇଁ ହୋଇଥିବା ବେଳେ ଆଉ କେତେକ ରୋଗ ଦୀର୍ଘ ଦିନ ବା ସାରା ଜୀବନ ରୋଗ ଭୋଗିବାକୁ ପଡ଼ିଥାଏ। ଦେଖ ସ୍ୱଳ୍ପକାଳୀନ ମାନେ କ'ଣ ନା ଅଳ୍ପ ସମୟ ପାଇଁ ହେବ, ଯୋଉଟାକୁ ଆମେ ଇଂଲିଶରେ କହୁଛେ କ'ଣ ସ୍ୱଳ୍ପକାଳୀନ ଏକୁଟ ବୋଲି କହୁଛେ, ବୁଝିହେଲା କି ନାହିଁ। ଅଳ୍ପ ସମୟ ହେବ ତାପରେ ଛାଡ଼ିଯିବ ସ୍ୱଳ୍ପ ସମୟ ପାଇଁ। ଆଉ କିଛି ରୋଗ ଅଛି ଦୀର୍ଘକାଳୀନ, ଯୋଉଟାକୁ ଆମେ ଇଂଲିଶରେ କହୁଛେ କ୍ରନିକ ବୋଲି କହୁଛେ, ବୁଝିହେଲା କି ନାହିଁ। ତ ସିଏ କ'ଣ ନା ଦୀର୍ଘ ସମୟ ଲାଗିକି ରହିଥିବ। ତ ଦେଖ ସ୍ୱଳ୍ପ ସମୟ ପାଇଁ ହେଉଥିବା ରୋଗକୁ ଆମେ ଏକୁଟ ବୋଲି କହୁଛେ ଏବଂ ଦୀର୍ଘକାଳୀନ ରୋଗକୁ ଆମେ କ୍ରନିକ ବୋଲି କହୁଛେ, ବୁଝିହେଲା କି ନାହିଁ। ତ ଦେଖ ଅଳ୍ପ ସମୟ ପାଇଁ ବା ଏକୁଟ କାହାକୁ ହେଉଛି, ସାଧାରଣ ଥଣ୍ଡା, ସାଧାରଣ ଥଣ୍ଡା ଏ ହେଉଛି ଏକୁଟ, ହେଲା କି, ସ୍ୱଳ୍ପକାଳୀନ ରୋଗ। ସେହିପରି ଦେଖ ଦୀର୍ଘକାଳୀନ ରୋଗ ବା କ୍ରନିକ କାହାକୁ ହେଉଛି ନା ଫାଲେରିଆ, ହେଲା କି, ମଧୁମେହ ଇତ୍ୟାଦିକୁ ଆମେ କ୍ରନିକ ବୋଲି କହୁଛେ, ବୁଝିହେଲା କି। ତାପରେ ଦେଖ ଅଛି କ'ଣ ନା ରୋଗର କାରଣ। ତ ଦେଖ ରୋଗର କାରଣ କ'ଣ ହୋଇପାରେ, ଏହି ପ୍ରଶ୍ନର କାରଣ ଖୋଜାଖୋଜି କାରଣ ଖୋଜି ଆମେ ଅନେକ ଉତ୍ତର ପାଇପାରିବା। ଉଦାହରଣ ସ୍ୱରୂପ ହେଲା କି ଶିଶୁଟିଏ ତରଝାଡ଼ାରେ ଆକ୍ରାନ୍ତ ହେଲେ ଏହାର କାରଣ ଖୋଜି ଆମେ ତତ୍କ୍ଷଣାତ୍ କହିବା ଯେ ଏହା ଏକ ଅଣୁଜୀବ ଜନିତ ରୋଗ। ଦେଖ ରୋଗର କାରଣ ଆମେ ଖୋଜିବା ପୂର୍ବରୁ ଆମେ ପ୍ରଶ୍ନ କରିବା ଦରକାର କ'ଣ, ଯେ ଯଦି ଶିଶୁଟିକୁ ତ ତରଝାଡ଼ା ହୋଇଥିବ, ତ ତରଝାଡ଼ା ଆକ୍ରାନ୍ତ ହୋଇଥିବ, ଆମେ ସାଙ୍ଗେ ସାଙ୍ଗେ କ'ଣ କରି କହିଦେଇପାରିବା ସେ ଅଣୁଜୀବ ଜନିତ ରୋଗ କି ନାହିଁ। ତେଣୁ ଏଠାରେ ପ୍ରଶ୍ନ ଉଠୁଛି ଯେ ଶିଶୁଟି ପାଖକୁ ଅଣୁଜୀବଟା ଆସିଲା କେମିତି ବା ଶିଶୁ ଶରୀରରେ ପ୍ରବେଶ କରିଲା କେମିତି। ତ ଯେହେତୁ ଏହି ରୋଗଟି ଗୋଟେ ଜଳବାହିତ ରୋଗ କି ଅଣୁଜୀବ ଜନିତ, ମୋର ଯେଉଁଟା ତରଝାଡ଼ାଟା କହୁଛି, ହେଲା କି, ତ ସିଏ ହେଉଛି ଜଳବାହିତ ରୋଗ। ତେଣୁ ଆମେ ନିଶ୍ଚିତ ଭାବେ କହିବା ଯେ ଅପରିଷ୍କୃତ ପାନୀୟ ଜଳ ଦ୍ୱାରା ଏହି ଅଣୁଜୀବ ଶିଶୁ ଶରୀରରେ ପ୍ରବେଶ କରିଛି। ତେଣୁ ଆମେ ରୋଗର କାରଣ ପାଇଁ, ତେଣୁ ମୂଳ କାରଣ ପାଇଁ କ'ଣ ଇମିଡିଏଟ ଯୋଉଟା କହୁଛି, ହେଲା କି, ତ ସେ ଜାଣିବା ପାଇଁ ଆମେ ପ୍ରଥମେ କ'ଣ କରିବା ନା ଅନେକ ଆମେ ଉତ୍ତର ପାଇବା। ଯଦି ଧର ଯଦି ଛୁଆଟାକୁ ଧର ଶିଶୁଟିକୁ ଧର ତରଝାଡ଼ାରେ ଆକ୍ରାନ୍ତ ହୋଇଛି, ତ ଆମେ ଆମେ କହିବା କ'ଣ ନା ସେ ଯେହେତୁ ସେ ତରଝାଡ଼ା, ତା ମାନେ କ'ଣ ସେଠି କିଛି ଜଳବାହିତ, ଯେହେତୁ ସେ ତରଝାଡ଼ା ମାନେ ହେଲା ମାନେ କ'ଣ ସେ ଜଳବାହିତ ରୋଗ, ସେ କ'ଣ ଜଳ ମାଧ୍ୟମରେ ବା ପାନୀୟ ଜଳ ଦ୍ୱାରା ଏଇ ଅଣୁଜୀବଟା ଶରୀର ଭିତରେ ପ୍ରବେଶ କରିଛି, ଯେହେତୁ ଅଣୁଜୀବ ଜନିତ ରୋଗ ତରଝାଡ଼ାଟା, ବୁଝିହେଲା କି ନାହିଁ। ତେଣୁ ଏଠାରେ ପୁଣି ପ୍ରଶ୍ନ ଉଠେ ଯେ ଜଳ ଅନେକ ଶିଶୁ ଗ୍ରହଣ କରୁଥିଲା ବେଳେ ଏକ ନିର୍ଦ୍ଦିଷ୍ଟ ଶିଶୁ କାହିଁକି ରୋଗଟି ହେଲା, ଏହାର ହୁଏତ ଶିଶୁଟି ଅସୁସ୍ଥ ଥିଲା, କାରଣ
হেলা হয়তো শিশুটি কোনো অসুস্থ দিলা, কারণ অসুস্থ শিশুটার রোগ প্রতিরোধক ক্ষমতা অধিক থাকে। দেখো যাহাকু রোগটা আক্রান্ত করুছি তার মানে কোন তাতে ইমিউনিটি পাওয়ার বা আমি যেটা কহুছি কোন রোগ প্রতিরোধক ক্ষমতা তাতে কম থিলা, পরে তাকে কোন হেলা সেই অণুজীবটা তাকে জলদি সে তাকে আটাক করলা, সে ভাইরাসটা হোক কিংবা তার সেই অণুজীবটা হোক আটাক করলা, যেউ শিশুটা সুস্থ সবলে থিব অর্থাৎ তার রোগ প্রতিরোধক ক্ষমতা বা ইমিউনিটি পাওয়ারটা তার বেশি থিব, তার পাখে রোগটা এত জলদি তাকে কোন করে না তাকে আটাক করি পারবনি, তাকে আক্রমণ করি পারবনি। কারণ দেখো পুনি শিশুটি কাহিঁকি অসুস্থ থিলা, হুয়েত এহার উত্তরে আমি কহিবা শিশুটি ঠিক পোষক পাই পারি নথিলা, হেলা কি নিউট্রিয়েন সে পাই পারি নথিলা, সে অসুস্থ থিলা, পরে তাকে কোন তর ঝাড়া হয়েগলা, কারণ ঠিক পোষক ন পাইলে শরীর অসুস্থ হওয়ার সম্ভাবনা অধিক। শিশুটি কাহিঁকি উত্তম পোষণ পাই পারিলে নাহিঁ, তার হুয়েত শিশুটিকে উত্তম পোষক যোগাই পাই তার পরিবারের সম্বলর অভাব, পুনি শিশুটি কাহিঁকি পরিষ্কৃত জল পাই পারিলা নাই, এহার উত্তরে হুয়েত শিশুটি বাস করুথিবা অঞ্চলরে জনস্বাস্থ্য পরিমল অবস্থা ঠিক নথিলা, বুঝিলা? তো দেখো তেনু রোগর কারণ পাই আমি কোন করুছে, তো এইথুর আমি জানলে কোন না প্রত্যেক রোগর গোটে মূল কারণ হচ্ছে কোন না ইমিডিয়েট কোজ, আর গোটে হচ্ছে অনেক সহায়ক কারণ যেটা আমি কন্ট্রিবিউটরি কোজ বলে আমি কহুছে। তা ছড়িয়ে কোন না আমার কিছু আমার বাহ্য কারক বি রয়েছে, কিছু আভ্যন্তরীণ কারক বা অন্ত কারক রয়েছে, যেটা আমি ইংলিশে কুছে এক্সটার্নাল কজেস বা এক্সট্রিনসিক কজেস বলে কুছে, হেলা কি যেমনি দেখো সেগুলা কুছে কোন না জীবাণু সৃষ্টি করুথিবা রোগ হোক, হেলা কি বা যেটা আমি কহিবা অনুপযুক্ত খাদ্য হোক, হেলা কি তারপরে পরিবেশ প্রদূষক তমাখু মদ্যপান এগুলা আউ ড্রগস এসব গুড়া হচ্ছে কোন না আমার বাহ্য কারণ, এগুলা আমি বাহ্যরে নেউছে, ফলে কোন হচ্ছে না আমি অসুস্থ অনুভব করুছি, হেলা কি আমার স্বাস্থ্য ঠিক রহু নাই, হেলা কি বাহ্য কারণ বা এক্সটেন্সিভ কোজেস যেমনি জীবাণু সৃষ্টি করুথিবা রোগ আটা করছি বা অনুপযুক্ত খাদ্য করুছি বা পরিবেশ প্রদূষক হয়েযাউছি বা তমাকু পদ্যপান ড্রগস আমি সেবন করুছে, ফলে কোন হচ্ছে না আমি আমি অসুস্থ হচ্ছে কোন বাহ্য কারণ, হেলা কি তেমন আমি এইসব আলোচনা আমি জানলে কোন না প্রত্যেক রোগের গোটে মূল কারণ রয়েছে এবং তাছাড়া কিছু অন্য সহায়ক কারণ মধ্যে রয়েছে, হেলা কি তো দেখো এটি লেখা হি দেখো এটি না আমার এত রোগর আহুরি অন্য অন্যান্য কারণ মধ্যে রহিপারে, সেগুলিক হল জৈবিক ভৌতিক রাসায়নিক কারক দুর্ঘটনা খাদ্য উপাদান অভাব বা খাদ্য বেশি খাইদেলে বি হব ক্ষয় বিকৃতি আবু মানে টিউমর আলর্জি জিনীয় ত্রুটি সামাজিক কারক ইত্যাদি, হেলা কি তো বাহ্য কারক কহিদেলি, হেলা কি জীবাণু সৃষ্টি করুথিবা রোগ অনুপযুক্ত খাদ্য তমাখু মদ্যপান ড্রগ্স সব সেবন পরিবেশ প্রদূষক এসব হলে বি মধ্যে কোন হচ্ছে না রোগ হবার সম্ভাবনা রয়েছে। ঠিক সেইপরি যদি আমি আভ্যন্তরীণ কারক বা আমার অন্ত কারক কহিবা ইন্ট্রিনসিক কজেস, হেলা কি তো ইন্ট্রিনসিক কজেস ভিতরে যিব কোন আমার শরীর অঙ্গ গুড়িকর ত্রুটি যে রইলা কিংবা ধর জেনেটিক ব্যাধি রইলা বা শরীরের রোগ প্রতিরোধক ক্ষমতা ত্রুটি ইমিউনিটি, হেলা কি ইমিউনিটি পাওয়ার কম থিব, ফলে মধ্যে রোগ হবার সম্ভাবনা রইথায়, বুঝি হেলা কি নাই? তো দেখো নেক্সট ভিডিওরে আমি কোন করবা না এই যে সংক্রামক এবং অনসংক্রামক রোগ কোন, সংক্রামক রোগ এবং অনসংক্রামক রোগ হবার কারণ কোন, হেলা কি এইসব বিষয়ে আমি আলোচনা করিবা আজি আজি আমি যাহা আলোচনা কলে আজি, হেলা কি আশা করুছি পিলামানে এইসব বিষয়ে ভিডিওটাকে নিহাতি ভালোভাবে বুঝিপারিথিব, তো পিলামানে ভিডিওটাকে লাইক কমেন্ট এবং প্রচুর মাত্রায় সেয়ার করিব, তারপরে যেমন এপর্যন্ত চ্যানেলটিকে সবসক্রাইব করুন সবসক্রাইব করে নেব, বেল আইকনটিকে দবাই দেব যাহাফলে কি মোটর ভিডিও আসুক নোটিফিকেশন করব, থ্যাংক ইউ।